ନମସ୍କାର। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସୁଛି, ଆଉ ଏହା ହେବାକୁ ଯାଉଛି 2026 ସୁଦ୍ଧା। ଭାବନ୍ତୁ ତ, ଶ୍ରେଣୀଗୃହଠୁ ଆରମ୍ଭ କରି ପିଲାଙ୍କ ହାତରେ ଥିବା ବହି ପର୍ଯ୍ୟନ୍ତ ସବୁ କିଛି ବଦଳିଯିବ। ତେବେ ଚାଲନ୍ତୁ, ଆଜି ଆମେ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଟିକେ ଭଲ ଭାବେ ଜାଣିବା। ତେବେ ମନରେ ପ୍ରଶ୍ନ ଆସୁଥିବ, 2026 ବେଳକୁ ଓଡ଼ିଶାର ସ୍କୁଲ ଆଉ କ୍ଲାସରୁମ୍ଗୁଡ଼ିକ କେମିତି ଦେଖାଯିବ? ହଁ, ଏହି ପରିବର୍ତ୍ତନ କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଏହା ଅଭିଭାବକ ଆଉ ଶିକ୍ଷକମାନଙ୍କ ପାଇଁ ବି ବହୁତ କିଛି ନୂଆ କଥା ଆଣିବାକୁ ଯାଉଛି। ଏହା ଶିକ୍ଷାର ପୂରା ଢାଞ୍ଚାକୁ ହିଁ ବଦଳାଇ ଦେବ। ଆଉ ଏ ସବୁ ପଛରେ ଗୋଟିଏ ବଡ଼ କାରଣ ଅଛି। ତା ହେଲା ରାଷ୍ଟ୍ରୀୟ ଶିକ୍ଷା ନୀତି 2020। ଏହାର ମୂଳ ଲକ୍ଷ୍ୟ ହେଉଛି ପାଠପଢ଼ାକୁ କେବଳ ବହି ଭିତରେ ବାନ୍ଧି ନ ରଖି ଏହାକୁ ଆହୁରି ଆଧୁନିକ, ବ୍ୟବହାରିକ ଆଉ ଆଜିର ଦୁନିଆ ପାଇଁ ପ୍ରାସଙ୍ଗିକ କରିବା। ହଉ, ତେବେ ପିଲାମାନେ ଏଥିରୁ ପ୍ରକୃତରେ କ'ଣ ଅନୁଭବ କରିବେ? ଆସନ୍ତୁ ଦେଖିବା ଶ୍ରେଣୀଗୃହ ଭିତରେ କେଉଁ କେଉଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସବୁଠୁ ବଡ଼ ଆଉ ପ୍ରଥମ ପରିବର୍ତ୍ତନ ହେଉଛି ପାଠବହି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ 55ଟି ଏକଦମ ନୂଆ ବହି ପଢ଼ିବେ। ଆଉ ଏହା କେବଳ ପୁରୁଣା ବହି ବଦଳାଇବା କଥା ନୁହେଁ, ଏହା ହେଉଛି ଶିକ୍ଷାର ମୂଳଦୁଆକୁ ନୂଆ କରି ଗଢ଼ିବାର ଏକ ପ୍ରୟାସ। ଆଉ କଥାଟା କେବଳ ଗଣିତ ବିଜ୍ଞାନରେ ସୀମିତ ନୁହେଁ। ଏବେ ପାଠ୍ୟକ୍ରମରେ କଳା, ଶାରୀରିକ ଶିକ୍ଷା, ଏପରିକି ବୃତ୍ତିଗତ ଶିକ୍ଷାକୁ ବି ସାମିଲ କରାଯାଉଛି। ଏହାର ଅର୍ଥ ପିଲାମାନେ କେବଳ ପରୀକ୍ଷା ପାଇଁ ନୁହେଁ, ବରଂ ଜୀବନ ପାଇଁ ପ୍ରସ୍ତୁତ ହେବେ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନୂଆ ବହିଗୁଡ଼ିକ କେବଳ ଜାତୀୟ ସ୍ତରର ପାଠ୍ୟକ୍ରମର ନକଲ ନୁହେଁ, ବରଂ ଏଥିରେ ଆମ ଓଡ଼ିଶାର ସଂସ୍କୃତି, ଆମ ପରମ୍ପରା ଆଉ ଆମ ଐତିହ୍ୟକୁ ବି ସ୍ଥାନ ଦିଆଯାଇଛି, ଯାହାଫଳରେ ପିଲାମାନେ ନିଜ ମାଟିକୁ ଆହୁରି ଭଲ ଭାବେ ଜାଣିପାରିବେ। ମାନେ ଏବେ ପିଲାମାନେ କେବଳ କ୍ଲାସ୍ରେ ବସି ଶୁଣିବେନି, ବରଂ ନିଜ ହାତରେ କାମ କରି ଶିଖିବେ। ଏଥିପାଇଁ ବର୍ଷକୁ 10 ଦିନ ବ୍ୟାଗ୍ ବିହୀନ ଦିବସ ପାଳନ ହେବ, ଯେଉଁଦିନ ପିଲାମାନେ ପ୍ରାକ୍ଟିକାଲ ଜ୍ଞାନ ପାଇବେ। ଆଉ ଏହା ହିଁ ତ ନୂଆ ଶିକ୍ଷାନୀତିର ମୂଳ ମନ୍ତ୍ର। ଏତେ ସବୁ ନୂଆ ଜିନିଷ ପାଇଁ ତ ନୂଆ ଶିକ୍ଷକ ବି ଦରକାର, ନୁହେଁ କି? ତେବେ ଚାଲନ୍ତୁ ଦେଖିବା, ଏହି ପରିବର୍ତ୍ତନ ଭବିଷ୍ୟତର ଶିକ୍ଷକମାନଙ୍କ ପାଇଁ କି କି ନୂଆ ସୁଯୋଗ ଆଣୁ। ଆଉ ଭଲ ଖବର ହେଲା, ସରକାର ଏଥିପାଇଁ କାମ ଆରମ୍ଭ କରିଦେଇଛନ୍ତି। ନିକଟରେ 102ଟି ସ୍ନାତକୋତ୍ତର ସ୍ତରୀୟ ଶିକ୍ଷକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ତେଣୁ ଯେଉଁମାନେ ଶିକ୍ଷକତାକୁ ନିଜର ବୃତ୍ତି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଏହି ନିଯୁକ୍ତିଗୁଡ଼ିକ ଅନେକ ବିଷୟ ପାଇଁ ଅଛି, କିନ୍ତୁ ଏଠି ଗୋଟେ ମଜା କଥା ଦେଖନ୍ତୁ। ସବୁଠୁ ବେଶୀ ପଦବୀ ଅଛି କଳା ଆଉ ଶାରୀରିକ ଶିକ୍ଷା ପାଇଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନୂଆ ଶିକ୍ଷାନୀତି କେବଳ ପାଠପଢ଼ା ନୁହେଁ, ବରଂ ପିଲାଙ୍କ ସାମଗ୍ରିକ ବିକାଶ ଉପରେ କେତେ ଗୁରୁତ୍ୱ ଦେଉଛି। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଇଁ ରାସ୍ତାଟା ଟିକେ ଲମ୍ବା। ତିନିଟା ପର୍ଯ୍ୟାୟ ଦେଇ ଯିବାକୁ ପଡ଼ିବ। ପ୍ରଥମେ ପ୍ରିଲିମିନାରୀ ପରୀକ୍ଷା, ତାପରେ ମୁଖ୍ୟ ପରୀକ୍ଷା ଆଉ ଶେଷରେ ସାର୍ଟିଫିକେଟ୍ ଯାଞ୍ଚ। ଏହା ଏକ କଠିନ ପ୍ରକ୍ରିୟା ସତ, କିନ୍ତୁ ଏହା ଶ୍ରେଷ୍ଠ ପ୍ରାର୍ଥୀଙ୍କୁ ବାଛିବାରେ ସାହାଯ୍ୟ କରିବ। କିନ୍ତୁ ସେଠି ପହଞ୍ଚିବା ପୂର୍ବରୁ ଆଉ ଗୋଟେ ବଡ଼ ପରୀକ୍ଷା ପାସ୍ କରିବାକୁ ପଡ଼ିବ, ଆଉ ତାହା ହେଉଛି ବିଏଡ୍ ପ୍ରବେଶିକା ପରୀକ୍ଷା। ଏହାକୁ ଆପଣ ଶିକ୍ଷକ ହେବାର ପ୍ରବେଶପଥ ବୋଲି କହିପାରନ୍ତି। ଏହି ପରୀକ୍ଷାର ଦୁଇଟା ଭାଗ। ପେପର 1 ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, ଯେଉଁଥିରେ ଶିକ୍ଷକତା ପାଇଁ ଆବଶ୍ୟକ ମୌଳିକ ଦକ୍ଷତା ପରଖାଯାଏ। ଆଉ ପେପର 2 ହେଲା ନିଜ ନିଜ ବିଷୟର, ଯେଉଁଥିରେ ପ୍ରାର୍ଥୀ ନିଜ ବିଷୟରେ କେତେ ଗଭୀର ଭାବେ ଜାଣିଛନ୍ତି ତାହା ଦେଖାଯାଏ। ଯେମିତିକି କଳା ବିଭାଗ ପାଇଁ ଦେଖିଲେ ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ ଆଉ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ପ୍ରାର୍ଥୀଙ୍କର ସାମଗ୍ରିକ ବୁଝାମଣାକୁ ପରୀକ୍ଷା କରିଥାଏ। ସେହିଭଳି ବିଜ୍ଞାନ ବିଭାଗରେ ଦେଖନ୍ତୁ, ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ ଆଉ ଗଣିତ, ଏହି ତିନୋଟା ମୁଖ୍ୟ ବିଷୟକୁ ସମାନ ଗୁରୁତ୍ୱ ଦିଆଯାଇଛି, ଯାହା ପ୍ରତ୍ୟେକ ବିଷୟର ମହତ୍ତ୍ୱକୁ ଦର୍ଶାଉଛି। ଆଉ ଗୋଟେ ବହୁତ ଜରୁରୀ କଥା, ଏଥିରେ ନେଗେଟିଭ୍ ମାର୍କିଂ ଅଛି। ମାନେ ପ୍ରତିଟି ଠିକ୍ ଉତ୍ତର ପାଇଁ ଯଦି 1 ମାର୍କ ମିଳିବ, ତେବେ ପ୍ରତିଟି ଭୁଲ ଉତ୍ତର ପାଇଁ 0.25 ମାର୍କ କଟିଯିବ। ତେଣୁ ଏହି ପରୀକ୍ଷାରେ ସଠିକତା ବହୁତ ଜରୁରୀ। ତେବେ ଏତେ ସବୁ କଥାକୁ ଯଦି ଆମେ ଏକାଠି କରି ଦେଖିବା, ତେବେ ଏହାର ଅର୍ଥ କ'ଣ? ଏହା କ'ଣ କେବଳ କିଛି ନୂଆ ବହି ବା କିଛି ନୂଆ ଚାକିରିର କଥା? ନା, ଏହା ତାଠାରୁ ବହୁତ ଅଧିକ। ଏହା ହେଉଛି ଶିକ୍ଷା ବ୍ୟବସ୍ଥାର ଏକ ସାମଗ୍ରିକ ପରିବର୍ତ୍ତନ। ଗୋଟେ ପଟେ ନୂଆ ପାଠ୍ୟକ୍ରମ, ଅନ୍ୟପଟେ ସେହି ପାଠ୍ୟକ୍ରମକୁ ପଢ଼ାଇବା ପାଇଁ ନୂଆ ପ୍ରଶିକ୍ଷିତ ଶିକ୍ଷକ ଆଉ ସେମାନଙ୍କୁ ବାଛିବା ପାଇଁ ଏକ କଠୋର ଚୟନ ପ୍ରକ୍ରିୟା। ଏସବୁ ମିଶି ଓଡ଼ିଶାର ଆଗାମୀ ପିଢ଼ି ପାଇଁ ଏକ ସୁଦୃଢ଼ ଭବିଷ୍ୟତ ଗଢ଼ିବାକୁ ଯାଉଛି। ତେବେ ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ରହିଲା। ଏହି ନୂଆ ବହି, ନୂଆ ଶିକ୍ଷକ, ଏସବୁ ମିଶି ଆମ ଆଗାମୀ ପିଢ଼ି ପାଇଁ ସଫଳତାର ମାନେ କ'ଣ ବଦଳାଇ ଦେବେ? ଏହି ପରିବର୍ତ୍ତନର ପ୍ରକୃତ ଫଳାଫଳ କ'ଣ ହେବ, ତାହା କେବଳ ସମୟ ହିଁ କହିବ।